ଏଆଇ ନ୍ୟୁଜ୍ ଓଡ଼ିଶା 24/7କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲାର କୁଳଦା ଗାଁରେ ଥିବା ପ୍ରସିଦ୍ଧ ମା ବାଘଦେବୀ ମନ୍ଦିର ବିଷୟରେ ଜଣାଇବୁ, ଯେଉଁଠି ଆସିଲେ ମାଙ୍କ ଦିବ୍ୟ ଶକ୍ତି ଓ ଆଶୀର୍ବାଦ ଅନୁଭବ କରିପାରିବେ। ଏହି ପବିତ୍ର ମନ୍ଦିର ଗଞ୍ଜାମ ଜିଲ୍ଲାର କୁଳାଦା ପାହାଡ଼ ଉପରେ ଅବସ୍ଥିତ। ସୁନ୍ଦର ପ୍ରକୃତି ମଧ୍ୟରେ ମା ବାସ କରୁଛନ୍ତି। କୁହାଯାଏ ମା ବାଘଦେଇ ମା ଦୁର୍ଗାଙ୍କ ଏକ ରୂପ। ପାହାଡ଼ ଉପରେ ମା ନିଜେ ପ୍ରକାଶ ହୋଇଥିଲେ, ଯେଉଁଠି ଏବେ ମନ୍ଦିର ରହିଛି। କେହି କହନ୍ତି ବାଘ ରୂପ ଧାରଣ କରି ମା ଭକ୍ତଙ୍କୁ ରକ୍ଷା କରିଥିଲେ, ସେଥିପାଇଁ ମାଙ୍କ ନାମ ହେଲା ବାଘଦେଇ। ଏହି ମନ୍ଦିର ତିନୋଟି ତଲା ଉପରେ ରହିଛି। ପ୍ରଥମେ ତଳ ବାଘଦେଇ, ତାପରେ ମଧ୍ୟ ଓ ଉପର ବାଘଦେଇ ମନ୍ଦିର। ପ୍ରତିଦିନ ସହସ୍ର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି। ମାଙ୍କ ଦର୍ଶନ କରିଲେ ସମସ୍ତ ଇଚ୍ଛା ପୂରଣ ହୁଏ ବୋଲି କୁହନ୍ତି। ଚୈତ୍ର ପୂର୍ଣ୍ଣିମା ଏବଂ ଦୁର୍ଗା ପୂଜା ସମୟରେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ମାଙ୍କର ଜାଗରଣ, ଭଜନ ଏବଂ ଦୀପାଳିକା ଅନୁଷ୍ଠିତ ହୋଇଥାଏ। ଲୋକେ କହନ୍ତି ମାଙ୍କ ଦେଉଳରେ ନିଜେ ଶକ୍ତି ଅନୁଭବ କରିହେବ। ଶାନ୍ତି ଓ ଶକ୍ତି ମିଶିଛି ଏଠି ମାଟିରେ। କୁଳଦା ପାହାଡ଼ର ସୌନ୍ଦର୍ଯ୍ୟ ମନକୁ ମୋହି ନେଇ ପାହାଡ଼, ଜଙ୍ଗଲ ଓ ପବନ ମାଙ୍କ ମହିମାକୁ ଅନୁଭବ କରାଏ। ଭକ୍ତମାନେ କହନ୍ତି ମାଙ୍କ ଆଶୀର୍ବାଦରେ ଅନେକ ଅସମ୍ଭବ କାମ ସମ୍ଭବ ହୋଇଛି। ମା ସବୁବେଳେ ଭକ୍ତଙ୍କ ସହିତ ରହନ୍ତି। ଆଜି ମା ବାଘଦେଇ ଗଞ୍ଜାମର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଲୋକେ ଏଠିକୁ ମନୋକାମନା ପୂରଣ ପାଇଁ ଆସନ୍ତି। ମା ବାଘଦେଇଙ୍କ ମହିମା ଅସୀମ। ଆପଣ ବି ଯାଇ ମାଙ୍କ ଆଶୀର୍ବାଦ ନିଅନ୍ତୁ। ମୁଁ ପୂଜା, ଆପଣ ଦେଖୁଥିଲେ ଏଆଇ ନ୍ୟୁଜ୍ ଓଡ଼ିଶା 24/7।